ନମସ୍କାର ଫ୍ରେଣ୍ଡସ୍ ଫ୍ରେଣ୍ଡସ୍ ବହୁତ ଦିନ ପରେ ଇ ଶ୍ରମ କାର୍ଡ଼ ନେଇକି ସରକାରଙ୍କ ତରଫରୁ ଏବେ କିଛି ନା କିଛି ଅପଡ଼େଟ୍ ଆସୁଛି ଯାହାକି ରିସେଣ୍ଟଲି କିଛି ଅପଡ଼େଟ୍ ଆସିଥିଲା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିଥିଲି କିନ୍ତୁ ଫ୍ରେଣ୍ଡସ୍ ଏବେ ପୁଣି ଥରେ ଇ ଷ୍ରମ କାର୍ଡ଼ ନେଇକି ସରକାରଙ୍କ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି ଯେଉଁ ଅପଡ଼େଟ୍ଟି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି ହଁ ଫ୍ରେଣ୍ଡସ୍ ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଛନ୍ତି ଏବଂ ଆପଣଙ୍କର ମୋବାଇଲ୍ ନମ୍ବର ଇ ଶ୍ରମ କାର୍ଡ଼ ରେଜିଷ୍ଟର୍ ଅଛି ତାହେଲେ ଆପଣମାନଙ୍କୁ ଏଇଭଳି ମ୍ୟାସେଜ୍ଟି ଆସିଥିବ ଯାହାକି ଆପଣ ଦେଖିପାରୁଥିବେ ଏମିତି ମ୍ୟାସେଜ୍ଟି ଏବେ ସବୁ ଇ ଶ୍ରମଧାରୀମାନଙ୍କୁ ପଠାଯାଉଛି ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ନିଜ ମୋବାଇଲରେ ରେଜିଷ୍ଟର୍ କରିଛନ୍ତି ତାହେଲେ ଆପଣମାନଙ୍କୁ ଏଇଭଳି ମ୍ୟାସେଜ୍ଟି ଆସିଥିବ ଯଦି ଆପଣମାନଙ୍କୁ ଏହିଭଳି ମ୍ୟାସେଜ୍ଟି ଆସିଛି ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ କିନ୍ତୁ ଫ୍ରେଣ୍ଡସ୍ ସରକାରଙ୍କ ତରଫରୁ ଯେଉଁ ନିପୁଣ ଯୋଜନା କୁହାଯାଉଛି ଏଇ ନିପୁଣ ଯୋଜନା କ'ଣ ଯାହାକି ଯେ ଆପଣମାନେ ଡିଟେଲ୍ସ ଭିଡ଼ିଓରେ କହିବି ତା'ସହିତ ଆପଣମାନେ ନିପୁଣ ଯୋଜନାରେ କ'ଣ ସବୁ ଲାଭ ପାଇପାରିବେ ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମଧ୍ୟରେ କହିବି ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପାଇଁ ଦେଖନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସ୍ରେ ସେୟାର୍ କରିବେ ଯଦି ଚ୍ୟାନେଲ୍ ନୂଆ ଆସନ୍ତି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆକାଉଣ୍ଟ ପ୍ରେସ୍ କରିଦେବେ ଫ୍ରେଣ୍ଡ ଡେରି କରିନି ଆଜିର ଭିଡ଼ିଓ ଷ୍ଟାର୍ଟ କରିନବା ଫ୍ରେଣ୍ଡସ୍ ଆପଣମାନେ ସମୟ ଜାଣିଥିବେ ଯେମିତି କେନ୍ଦ୍ର ସରକାର ଇ ଶ୍ରମ କାର୍ଡ଼ରେ ଶ୍ରମଯୋଗୀ ମାନଧନ ଯୋଜନା ପେନ୍ସନ୍ ସ୍କିମ୍କୁ ଲିଙ୍କ୍ କରିଥିଲେ ଯେଉଁ ବ୍ୟକ୍ତିମାନେ ଏହି ଶ୍ରମ କାର୍ଡ଼ ଆପ୍ଲାଏ କରିଛନ୍ତି ସେମାନେ ଚାହିଁଲେ ଶ୍ରମଯୋଗୀ ମାନଧନ ଯୋଜନା ପେନ୍ସନ୍ ସ୍କିମ୍ରେ ରେଜିଷ୍ଟର୍ କରିପାରିବେ ଏବଂ ସେମାନେ ଷାଠିଏ ବର୍ଷ ବାଦ ତିନି ହଜାର ଟଙ୍କା ପେନ୍ସନ୍ ପାଇପାରିବେ ସେହିଭଳି କେନ୍ଦ୍ର ସରକାରଙ୍କର ଆଉ ଏକ ଯୋଜନା ହେଉଛି ନିପୁଣ ଯୋଜନା ଏହି ନିପୁଣ ଯୋଜନା ମାଧ୍ୟମରେ ଜଣେ ବ୍ୟକ୍ତି ଗୋଟିଏ ସ୍କିଲ୍ ଶିଖିପାରିବେ হ' ফ্ৰেণ্ডছ যদি আপোনাৰ কোনো কাম শিখি নাথাকে বা কোন শিখি নাথাকে ত'লে আপোনাৰ চাহিলে নিপুণ যোজনা ৰেজিষ্টৰ কৰি গোটেই স্কিল শিখি পাৰিব আপোনাৰ কোনো ইনফ্ৰাষ্ট্ৰক কাম হ'ব কি প্লবৰ কাম হ'ব যে কোনো কাম আপোনাৰ ইজিৰে শিখি পাৰিব সেইপাই কেন্দ্ৰ চৰকাৰ এবাৰ নিপুণ যোজনা ইশ্ৰম কাৰ্ডেৰে লিংক কৰি ଯେଉଁମାନେ ବି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଛନ୍ତି ଯଦି ସେମାନେ କୌଣସି କାମ ଶିଖିନାହାନ୍ତି ତାହେଲେ ସେମାନେ ଚାହିଁଲେ ନିପୁଣ ଯୋଜନା ରେଜିଷ୍ଟର କରିକିରି ଇଜିରେ ଟ୍ରେନିଂ ନେଇକରି ଯେକୌଣସି କାମ ଶିଖିପାରିବେ ଏବଂ କାମ ଶିଖିଲା ପରେ ସେମାନଙ୍କୁ ଇଣ୍ଡିଆ ବାହାରେ ହେଉ କିମ୍ବା ଇଣ୍ଡିଆ ଭିତରେ ସେମାନଙ୍କୁ ଜବ୍ ଦିଆଯିବ ବା କାମ ଦିଆଯିବ ଏବଂ ସେମାନଙ୍କୁ ଟ୍ରେନିଂ ବାଦେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟିଏ ସାର୍ଟିଫିକେଟ୍ ଦିଆଯିବ ଯେଉଁ ସାର୍ଟିଫିକେଟ୍ ଦେଖିକିରି ସେମାନେ ଯେଉଁ କାମ ଶିଖିଥିବେ ସେମାନେ ଇଣ୍ଡିଆ ଭିତରେ ହେଉ କିମ୍ବା ଇଣ୍ଡିଆ ବାହାରେ ସେସବୁ କାମ କରିପାରିବେ ଏବଂ ଏହାର ବୟସ ସେମାନେ ରଖାଯାଇଛି ଅଠରରୁ ପଇଁଚାଳିଶ ଯଦି ଆପଣଙ୍କ ବୟସ

ఫ్రెండ్స్ ఆ దీని ఎక్స్ అండ్ గుడ్ బయ్